सेवा संगरे आज 45तम रथ यात्रा रो बाहुडा यात्रा आज आमर बाहुडा रथ जाई फेरी चंती
ଫେରିଛି। ତ ସେଥିପାଇଁ ଆମର ଯେଉଁ ସକାଳୁ ଯେଉଁଭଳି ରଥଯାତ୍ରା ଭଳି ପ୍ରିପାରେସନ୍ ଥାଏ ସେଇଭଳି ଆଜି ବି ପ୍ରିପାରେସନ୍ ହେଇଛି, କିନ୍ତୁ ରଥଯାତ୍ରାରେ 1.5 ଲକ୍ଷରୁ ଉର୍ଦ୍ଧ ଲୋକ ଏ ବର୍ଷ ହେଇଥିଲେ। ଏ ବର୍ଷ ପ୍ରାୟ 20,000ରୁ 25,000 ଲୋକ ସମାଗମ ହେଇଛନ୍ତି, ତ ସେଥିପାଇଁ ବହୁତ ଭଲ କଥା, ଯାହାକି ଆମର ସମସ୍ତେ ଯେଉଁ ଦିଲ୍ଲୀରେ ରହୁଥିବା ଓଡ଼ିଆବାସୀ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଆସି ଦର୍ଶନ କରୁଛନ୍ତି, ଅନିମାନ ନନ ଓଡ଼ିଆ ଲୋକ ବି ବହୁତ ଆସି ଆସୁଛନ୍ତି। ସେଥିପାଇଁ ଆମର ଯେଉଁ ଖେଚୁଡ଼ି ଭୋଗ ସମସ୍ତେ ଯେତେ ଭକ୍ତ ଆସିବେ ସମସ୍ତଙ୍କ ଲଙ୍ଗର ଯେଉଁ ଆମର ଚାଲେ ପ୍ରଭୁଙ୍କର, ସେ 11ଟାରୁ ନେଇ ରାତି ଯେପର୍ଯ୍ୟନ୍ତ ଲୋକ ସମାଗମ ହେଉଥିବେ ସେ ପର୍ଯ୍ୟନ୍ତ ବଣ୍ଟା ଚାଲିଥିବ। ଆଉ ଏଠି ଭକ୍ତି ଭାବରେ ଯେଉଁମାନେ ଲୋକ ଏଠି ବି ରହୁଛନ୍ତି ସେମାନେ ବି ଭକ୍ତି ସହକାରେ ଲଙ୍ଗର ବାଣ୍ଟୁଛନ୍ତି, ଯେଉଁଟାକି ପାଣି ସର୍ବତ ବିଭିନ୍ନ ପ୍ରକାର ବାଣ୍ଟୁଛନ୍ତି, ଯାହାଦ୍ୱାରା କି ଆମକୁ ସହଯୋଗ ମିଳିବା ଦ୍ୱାରା ଲୋକ ସମାଗମ ହେଇପାରୁଛନ୍ତି। ଆଉ ପ୍ରଭୁଙ୍କର ଭକ୍ତି ହିସାବରେ ସେ ଆସି ସମସ୍ତେ ଆସି ରଥ ଟାଣୁଛନ୍ତି, ରଥ ଯେଉଁ ଟଣାରେ ସହଯୋଗ କରି। ଆଉ ତାପରେ ଆମର ଆଜି ସାଂସ୍କୃତିକ କାର୍ଯ୍ୟ ଆଜି ବି ଅଛି, ଆଉ ଆସନ୍ତାକାଲି ଆମର ସୁନାବେଶ 2 ବର୍ଷ ହେଲା, ଏଥର ଦ୍ୱିତୀୟ ବର୍ଷ ସୁନାବେଶ ଆମର ରଥ ଉପରେ ହେବ। ଆଗରୁ ମାନେ ବ୍ୟବସ୍ଥା ନଥିଲା, ଆମେ ଚେଷ୍ଟା କରୁଛୁ ଯେ କାଲି ରଥରେ କରିବା ପାଇଁ। ଆଉ ସେମାନେ ଆମର ଯେମିତି ବିଶିଷ୍ଟ କଳାକାରମାନେ ଆସିଛନ୍ତି, ଭଲ ଭଲ କଳାକାର ସହଯୋଗ କରୁଛନ୍ତି, ଆମର ଯେମିତି ଶାଶ୍ୱତ ଯୋଶୀ ଆସିଛନ୍ତି ଓଡ଼ିଶୀ ନାଚିବେ, ତାପରେ ଆମର ଯେଉଁ ମାନେ ଆମର ମ୍ୟୁଜିକ୍ ଡାଇରେକ୍ଟର ସେମାନେ ବି ଆସିଛନ୍ତି, ଆଉ ଆମର ବିଶିଷ୍ଟ ଗାୟିକା ଭଜନ କଳାକାରମାନେ ଆସିଛନ୍ତି। ତ ଆଜି ବି ଅଛି, ଆଜି ଏବେ ସାଂସ୍କୃତିକ କାମ ଆରମ୍ଭ ହେବ। ଆଉ ଯାହା ବି ହେଉ ଆମ ଉପରେ ଯେଉଁ ମିଡ଼ିଆ ଭାଇମାନେ ସହଯୋଗ କରୁଛନ୍ତି, ତାଙ୍କ ବେଗରେ ଆମର ଇଲେକ୍ଟ୍ରୋନିକ ମିଡ଼ିଆ ହଉ ଚାହେ ମାନେ ମିଡ଼ିଆ ହଉ କୌଣସି, ତ ସେମାନଙ୍କ ବେଗର ସହଯୋଗରେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଜଗନ୍ନାଥଙ୍କର ଯେଉଁ ପ୍ରଚାର ମାନେ ଭଲ ଭାବରେ ହେଇପାରୁନଥିଲା, ଏବେ ସମସ୍ତଙ୍କ ଆପଣମାନଙ୍କର ଯେଉଁ ମିଡ଼ିଆ ଭାଇମାନଙ୍କର ସହଯୋଗରେ ଭଲ ଭାବରେ ହେଇପାରୁଛି। ପୋଲିସ ପ୍ରଶାସନ MCD NDM ସୁରକ୍ଷା ପାଇଁ ଆମର ଭଲେଣ୍ଟିୟରମାନେ ଲାଗିଛନ୍ତି, ଆଉ ପ୍ରଶାସନ ବି ଆମକୁ ସହଯୋଗ କରୁଛି, ଆଉ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ, ଆଉ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ।